ଆମ ବାପାଙ୍କର ଚୁଟି କଟା ସରିଗଲା। ସେଠି ଆଉ ଜଣେ ଚୁଟି କାଟୁଛି। ଚୁଟି ତ ସେ କାଟନ୍ତି, ତାର ଖାଲି ଦାଢ଼ି କେୟାର କରିବ। ଭାଇ ପାଉଡର ଫାଉଡର ନାହିଁ ମାରିବା ପାଇଁ, ଚୁଟି ଗୁଡାକ ବାହାରୁନି। କାଚି ଛୋଡ଼ା ଅଛି। ନିଶ ତ ଠିଆ ଠିଆ ରହୁଛି ଆଉ ଗଙ୍ଗେଇଟା ନଳ ତାର ନିଶ କଟା ହେଉଛି, ମୁଁ ଦେଖୁଛି। ଆମର ନିଶ କଟା ହେଉଛି। କଣ ସଫା ଗୋଟେ ଗୋଟେ ପାଖ ନିଶ କାଟୁଛି। ପାଗଳ ହେଇଥିବ କଣ ଅଭଦ୍ରଟା। ଶୋଇବ ନା ଅନଉଛି ତାର ଇଏ କାଟୁଥାନ୍ତୁ ଦାଢ଼ି ଫାଡ଼ି। ଜାଣିଛ ନା ଆମେ ପାରା କାଢ଼ିମୁ ନା, ଆମେ ଯାଉଛୁ ଆମର ପାରା କାଢ଼ିମୁ। ସେ ତାଙ୍କର ଦାଢ଼ି ଚୁଟି ନିଶ ସବୁ କଟା କଟୁଛି। ହଉଛିନି ହଉଥାନ୍ତୁ। ଦେଖ ଦେଖ ଆମ ପାରା ଅଣ୍ଡା ଦେଇଛନ୍ତି ଦେଖ। ଆମ ପାରା ଅଣ୍ଡା ଦେଇଛନ୍ତି। ଏ ଦେଖ, ଦେଖୁଛ ତ ଅଣ୍ଡା। ୟା ଭିତରେ ଇଏ ପୁରା କମ୍ପମାନ କବାଟ ଫଟା ଖୋଲିଗଲେ। ପୁରା ବ୍ୟସ୍ତ ଅସ୍ତ ସବୁ। ଖାଇସାରନ୍ତୁ ତାପରେ ତଳୁ ସବୁ ତାପରେ ବହୁତ କଷ୍ଟ ହେଉଛି ବାହାରିବା ପାଇଁ। ଦେଖ ଗରମ ପାଣି ଆଇଛି ତାଙ୍କ ପାଇଁ, ସେ ପିଇବେ। ଚଣା ଅଛି ଏଇଟା କେଉଁଠି ଅଛି? ଥାମ ଚଣା ସବୁ ଛାଡ଼ିଛୁ ତ? କେହି ନାହାନ୍ତି, କେହି ନାହାନ୍ତି। ସେ ନହେଲେ ଜମା ଜଣା କଣ ଖାଇଲେ ବାଗେଇ ଯାଆନ୍ତା ଟିକେ। ହଁ ସବୁ ସରିଗଲା ଛାଡ଼। ଇଏ ଆମ ଛୁଟକୁ ପାରା ପାଣି ପିଉଛି। ସିଏ ପୁରା ପକ୍ଷୀ ନେଲେ କ'ଣ ହେଉଛି। ସବୁ ସମସ୍ତେ ଖାଇଦେବେ, ମୁଁ ଆଗରେ ଟିକେ ଜାଗା ମାଡ଼ି ବସେ। ଆଦରେ ଆହୁରି ପଶିବ ଖାଦ୍ୟ ସରିଲାନି। କାଲି ପଶିବ, କାଲି ଛୁଟି ଅଛି, କାଲି ପଶିବ କପା କାଲିକୁ।
ये देखो हम पारा मुंडा देखो ସେ ଆଉଟା ଦେଇଦେଲା ଫୋପାଡ଼ି ଦେଲେ कि କଣ ଦୁଇଟା ଖଣ୍ଡ ମାରିକି ये देखो एपट है दीटा अंडा दीटा अंडा इठे गोटे अंडा